ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତବର୍ଷ ବାତ୍ୟା ଅମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟା ଆସିପାରେ। କିଛି ମଡ଼େଲ ଏମିତି ପୂର୍ବାନୁମାନ କରିଛି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡ଼େଲ ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପ ଓ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳବର୍ତ୍ତୀ ଛୁଇଁବାର ଆଶଙ୍କା ରହିଛି। ଅପରପକ୍ଷରେ ଆଉ କିଛି ମଡ଼େଲ ଆକଳନ କରୁଛି ଯେ ଏହା କେବଳ ଘୂର୍ଣ୍ଣିଜଳରେ ସୀମିତ ରହିବ, ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ସାଧାରଣତଃ ମେ ଓ ଅକ୍ଟୋବର ଆସିଲେ ଓଡ଼ିଶାବାସୀମାନଙ୍କ ମନରେ ଛନକା ପଶେ। ବାତ୍ୟା ପ୍ରବଣ ଓଡ଼ିଶାରେ ଏ 2 ମାସରେ ବଡ଼ ଧରଣର ବାତ୍ୟା ଆସିଥାଏ। ଲଗାତାର ଭାବେ ଏମିତି ବାତ୍ୟା ଓଡ଼ିଶାବାସୀଙ୍କୁ ଜରାଇ ଚାଲିଛି। ତେବେ ମେ ଆରମ୍ଭ ହେଉ ହେଉ ଆଉ ଏକ ବାତ୍ୟା ସୃଷ୍ଟି ସୂଚନା ରାଜ୍ୟବାସୀଙ୍କୁ ଶଙ୍କାଗ୍ରସ୍ତ କଲାଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଓଡ଼ିଶାକୁ କୌଣସି ବାତ୍ୟାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ନାହିଁ। ବଙ୍ଗୋପସାଗରରେ ସେଭଳି କିଛି ସିଷ୍ଟମ ସୃଷ୍ଟି ହେଲେ ଆମେ ଖୁବ୍ ଶୀଘ୍ର ସୂଚନା ଦେବୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମରାଇଭ।